ତାର ଡୋରି ଲାଗିଲେ ରୋଗ ଶଯ୍ୟାରୁ ଉଠି ଆସେ ଭକ୍ତ। ବାର୍ଦ୍ଧକ୍ୟରେ ପଡ଼ିଥିବା ବ୍ୟକ୍ତି ବି ପାଇଥାଏ ଯୌବନର ଜୋଶ। ଏକଥା ଯିଏ ଅନୁଭବ କରିଛି ସିଏ ଜାଣିଛି। ସେଇଥିପାଇଁ କୁହାଯାଏ ଭାବକୁ ନିକଟ ସେ ଅଭାବକୁ ଦୂର। ମହାପ୍ରଭୁଙ୍କ ଦର୍ଶନ କରିବା ଲାଗି ବାଧାବିଘ୍ନ କିଛି ବି ଭକ୍ତକୁ ଅଟକାଇ ପାରେନି। ଜଗାକୁ ଦେଖିବାକୁ ଭକ୍ତ ଯେ କେତେ କଷ୍ଟ କରିପାରେ ତାହା କଳ୍ପନା ବାହାରେ। ଆମେ ଆପଣଙ୍କୁ ଏମିତି କିଛି ଫଟୋ ଦେଖାଇବୁ ଯାହାକୁ ଦେଖିଲେ ଆପଣ ବି କହିବେ ପୁଅ ହେବ ତ ଏମିତି। ମାଆକୁ ଜଗା ଦର୍ଶନ କରାଇବା ଲାଗି ପୁଅ ପିଠିରେ ଅକ୍ସିଜେନ୍ ସିଲିଣ୍ଡର, ଅକ୍ସିଜେନ୍ ସପୋର୍ଟରେ ମାଆକୁ କାଳିଆ ଦର୍ଶନ କରାଇବା ଲାଗି ଆଣିଛି ପୁଅ। କାନ୍ଧରେ ପୁଅ ଧରିଛି ଅକ୍ସିଜେନ୍ ସିଲିଣ୍ଡର, ମା ନାକରେ ଲାଗିଛି ଅକ୍ସିଜେନ୍ ସିଲିଣ୍ଡରରୁ ଆସିଥିବା ପାଇପ୍। ଏ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ବର୍ତ୍ତମାନ ଏହି ଫଟୋଟି ଅଗଣିତ ଲୋକଙ୍କ ହୃଦୟକୁ ଛୁଇଁ ଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଯାହା ମହାପ୍ରଭୁ ପ୍ରତି ଭକ୍ତର ଆବେଗ ଓ ମା ପ୍ରତି ପୁଅର ଭଲ ପାଇବାକୁ ଦର୍ଶାଉଛି। ଭକ୍ତ ଓ ଭଗବାନର ଏହି ମିଳନର ଦୃଶ୍ୟ ଆଜି ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ମନକୁ ଛୁଇଁଛି। ସେପଟେ ଗୁଣ୍ଡିଚା ମନ୍ଦିର ନିକଟରେ ସକାଳୁ ସକାଳୁ ଏକ ଦୃଶ୍ୟ ମନରେ ଅନେକ ଭକ୍ତି ଆଣିଦେଇଛି। ଝିଅଟି ତାର ମାଆକୁ ଆଣିଛି ମହାପ୍ରଭୁଙ୍କୁ ଦେଖାଇବା ପାଇଁ। ମହିଳା ଜଣକ ଠିକ୍ ଭାବେ ଚାଲିପାରୁନଥିବାରୁ ସେଠାରେ ଜଣେ ପୋଲିସ ଭଉଣୀ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। କେବଳ ଏହି ଦୁଇଟି ଚିତ୍ର ନୁହେଁ, ଅତୀତରେ ବି ଅନେକ ଦୃଶ୍ୟ ଭକ୍ତ ଓ ଭାବର କଥାକୁ ପ୍ରମାଣିତ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।